ଆଜି ମୋ ପୁଅ ଝିଅ ହେଇଛି, ପୁଅରୁ ଝିଅ ହେଇଗଲା ସେ। ବାପ ବାପ ହେଁ ହେଁ ହଁ ସେତିକି ପଡ଼ିଛୁ ବାନ୍ଧା ଛିଣ୍ଡା ନା ତୁ ଝିଅ ହେଇଲୁ ତ ଟେକି ରଖ ନହେଲେ ଟେକି ରଖ ହଁ ବାସ୍ ସେତେ ନୁହେଁ ସେ ନୁ ସେଇଟା ତଳେ ଦେଖାଯିବ ଘଣ୍ଟି ଟିକେ ଖାଲି କମ୍ ଟିକେ ଲୁଚେଇଛି ଆଉ ଦୁଦୁଟା ବାବୁନି ବାବୁନି ତୁ ଜାମା ପିନ୍ଧୁଛୁ ଏଇଟା କାହା ଜାମା ତୁମର କିଏ ଆଣି ଦେଇଥିଲେ ମା ଆଣିଥିଲେ କଣ ଜାମା ଜାମା ଏଇଟା ପୁରା ପିନ୍ଧିଛ ବାବୁନି ଭଲ ଲାଗୁଛି ନା ଜାମାଟା ହଉନି ଛୋଟ ହେଇଯାଇଛି ଜାମାଟା ଆଉ ନା ବାବୁନି ଜାମାଟା ଛୋଟ ହେଇଯାଇଛି ଆଉ ସେ ଜାମା ପିନ୍ଧୁ ତ ଡେଲି ଜି ଛୁଆ ସେ କଣ ଆମର ଜି ଛୁଆ ବାବୁନି ଦେଖି ବାବୁ ଟିକେ ଆଖି ମାଇଲୁ ବାବୁ ଟିକେ ଆଖି ମାଇଲୁ ଆଖି ଦେଖି ସେ କଣ କରାବେ ତ ପଡ଼ିବୁ ଖଟ ପଡ଼ିବୁ ଖଟ ତଳ ଯାଇକି ଚାଲ ତ ଟିକେ